ଖରା ଗରମରେ ଏତେ ବା କିଏ ଗରମ ଭାତ ଖାଇବ। ସେଥିପାଇଁ ସାଙ୍ଗମାନେ ମୁଁ ନା ଟିକିନି ହାଣ୍ଡିରେ ଚାଉଳ ପୋଛେ ପକାଇ ଦେଇଥିଲି। ଆଉ ମାଛ ଭଜା ଥିଲା, ତାକୁ ମସଲା ଦେଇକି ରାନ୍ଧି ଦେଇଥିଲି। ରନ୍ଧା ସରିଲା ପରେ ସମସ୍ତଙ୍କୁ ବଢ଼ାବଢ଼ି କରି ଖାଇବାକୁ ଦେଇଥିଲି। ଆଉ ଖାଇବାର ଭିଡ଼ିଓଟା କରିପାରିନଥିଲି, କାହିଁକି ନା ଖାଇବାକୁ ବଢ଼ାବଢ଼ି କଲା ସମୟରେ ଏତେ ଜୋରେ ବର୍ଷା ପବନ ହେଇଥିଲା। ତ ସେଥିପାଇଁ କାଲି ମୁଁ ନା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏ ବର୍ଷଟା ନା ରଜଟା ସେମିତି 3 ଦିନ ହେଇଗଲାଣି ସାଙ୍ଗମାନେ, ରଜ ସରିବା ଉପରେ ହେଇଗଲାଣି। ଆଜି ଲାଷ୍ଟ, ମୁଁ ଟୋଟାଲି ବି ମାନେ ଦୋଳି ଖେଳିନି ଏଇ ବର୍ଷ। ତ ଆଜି ରୋଷେଇବାସ ସାରି ଦେଇକି ଖାଇ ଦେଇକି ଦୁଇଟା ପଳେଇ ଆସିଛି ଦୋଳି ଖେଳିବି ବୋଲି। ଆମ ଘର ଦେଖ ଏଇଟା, ତ ଘର ପାଖରେ ଏଇ ଗଛଟା, ତ ଏଇଠି ଦୋଳି ପକା ହେଇଛନ୍ତି। ଏଇ ପାଖରେ ମାନେ ଘର ପାଖରେ ପଡ଼ିଛି, ତଥାପି ମୁଁ ଟିକେ ଆସିପାରିନି ଦୋଳି ଖେଳିବା ପାଇଁ, କାହିଁକିନା ଫାଷ୍ଟ ରଜ ଦିନ ତ ନଣନ୍ଦଙ୍କ ଘରକୁ ଗଲି। କାଲି ଯେହେତୁ ମାସନ୍ଦ ଥିଲା, ତ ଘର ଦ୍ୱାର ପୁଣି ଲିପା ପୋଛା କରିକି ମନ୍ଦିର ଯାଇଥିଲେ। ଆଉ ମନ୍ଦିରରୁ ଆସିକି ରୋଷେଇବାସ କରିଦେଇକି ପୁଣି ଯାଇଥିଲି ଭାରି ବଡ଼ ନଣନ୍ଦଙ୍କ ଘରକୁ। ସିଆଡ଼ୁ ଆସୁ ଆସୁକା 4ଟା ହେଇଗଲା। ତାପରେ ରୋଷେଇ କାମ, ଆଉ ଦୋଳି ପାଖକୁ ଆସିପାରିଲିନି। ତ ଭାବିଲି ଆଜି ଲାଷ୍ଟ, ଆଜି କୁଣିଆ ଆସିବାର ନାହିଁ କି ଯିବାର ନାହିଁ, ତ ସେଥିପାଇଁ ପଳେଇ ଆସିଛି ଟିକେ ଦୋଳିରେ ଝୁଲିବା ପାଇଁ। ଏଇଠି ଆମର ପଟା ଦୋଳି ପଡ଼ିଛି, ତ ସେଇଠି ଟିକେ ଝୁଲୁଛି ବସିକି ଖରାବେଳେ। ତ କୁଆଡ଼େ ବି ଏ ବର୍ଷ ବୁଲାବୁଲି କରି ଯାଇ ହେଲାନି। ସବୁବେଳେ ଯାଏ ମୁଁ ମାନେ ଆମ ମନ୍ଦିରରେ ଯେଉଁ ଦୋଳି ପଡ଼ିଛି, ଯେହେତୁ ଆମ ସାହିର ଯେତେକ ବୋହୂ ସମସ୍ତେ ଯାଉ। ଏ ବର୍ଷ କିନ୍ତୁ ଯାଇନୁ। ଆଉ ଗରମ ଯେତେ ଜୋରେ ହେଉଛି, ତ ସେଥିପାଇଁ ବି ଆଉ ମନ ହେଉନି। ଆଉ ମେକଅପ୍ ବି କିଛି ନେଇନି, କାହିଁକିନା ଝାଳରେ ତ ସବୁ ଧୋଇ ହେଇଯାଉଛି। ଆଉ ଲଗେଇବି କ'ଣ ଭାବିକି ଲଗେଇନି। ତ ଟିକେ ଦୋଳି ଖେଳିଦେଇ ପୁଣି ଟାଇମ୍ ହେଇଗଲେ ଯିବା ରୋଷେଇବାସ କରିବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।